এইটা ହେଉଛି 8 ଡିସେମ୍ବର ଶୁକ୍ରବାର ନିଫ୍ଟି 50ର ଚାର୍ଟ। ଆଉ ଆମେ ଗୋଟେ ଛୋଟ ଷ୍ଟପଲସ୍ ସହିତ ଗୋଟେ ଛୋଟ ଟ୍ରେଡ୍ ମଧ୍ୟ ନେଇଥିଲୁ। ଆଉ ଏହା ବହୁତ ଭଲ ଭାବେ ଟାର୍ଗେଟ୍ ହିଟ୍ କରିଥିଲା। ଆସନ୍ତୁ ଏଇ ଟ୍ରେଡ୍ଟି ବିଷୟରେ ଆମେ କେଉଁ ବେସିସ୍ରେ ଆମେ ଏଇ ଟ୍ରେଡ୍ଟି ନେଇଥିଲୁ ଆଉ ଏହାର ଲଜିକ୍ କ'ଣ ଥିଲା ସେ ବିଷୟରେ ଆମେ ଜାଣିବା। ପ୍ରଥମେ ମାର୍କେଟ୍ ଗ୍ୟାପ୍ ଅପ୍ ଓପନ୍ କରିଥିଲା ଆଉ ମାର୍କେଟ୍ ମଧ୍ୟ ବୁଲିଶ୍ ଥିଲା। ଆଉ ମାର୍କେଟ୍ ତା'ର ସପୋର୍ଟ ରେଜିଷ୍ଟାନ୍ସ ବହୁତ ବଢ଼ିଆ ଭାବେ କ୍ରିଏଟ୍ କରିଥିଲା। ଆଉ ଆମେ ତାକୁ କେଉଁ ହିସାବରେ ଆମେ ତାକୁ ଆନାଲାଇଜ୍ କରିଥିଲୁ, ପ୍ରାଇସ୍ ଆକ୍ସନ୍ କ'ଣ ଥିଲା ସେ ହିସାବରେ ଆମେ ଟିକେ ଆନାଲାଇଜ୍ କରିବା। ଠିକ୍ ଦେଖନ୍ତୁ, ଯେଉଁଦିନ ଆମର ମାର୍କେଟ୍ ଓପନ୍ ହେଇଥିଲା ଶୁକ୍ରବାର ଦିନ, ତ ଠିକ୍ 11:40ରୁ 45 ଭିତରେ ଗୋଟେ ଭଲ ଗ୍ରୀନ୍ କ୍ୟାଣ୍ଡେଲ୍ ଗୋଟେ ପଜିଟିଭନେସ୍ରେ ବ୍ରେକ୍ଆଉଟ୍ ଦେଇଥିଲା। ଗୋଟେ ବଡ଼ କ୍ୟାଣ୍ଡେଲ୍ରେ ବ୍ରେକ୍ଆଉଟ୍ ଦେଇଥିଲା ପଜିଟିଭରେ। ଆଉ ତା ସହିତ ତା'ର ନେକ୍ସଟ କ୍ୟାଣ୍ଡେଲ୍ ଛୋଟ ଛୋଟ ବନିଥିଲା ଏବଂ ସେ ଜାଗାରେ ଯଦି ମାର୍କେଟ୍ ଏତେ ପଜିଟିଭ୍ ଦେବା ସତ୍ତ୍ୱେ ବି ଏତେ ଛୋଟ କ୍ୟାଣ୍ଡେଲ୍ ବନେଇକି ତଳକୁ ଆସିବାର ଅର୍ଥ ହେଉଛି କି ଏ ଜାଗାରେ ପ୍ରେସର୍ ପଡ଼ିଛି, ତ ସେଲରମାନଙ୍କ ପ୍ରେସର୍ ଅଛି। ତ ସେ ଜାଗାରେ ଆମେ କ'ଣ ଜାଣିବାକୁ ପାଇଲୁ କି ଏହି ବ୍ରେକ୍ଆଉଟ୍ଟା ଫେକ୍ ବ୍ରେକ୍ଆଉଟ୍ ଥିଲା। ତ ଫେକ୍ ବ୍ରେକ୍ଆଉଟ୍ କେମିତି ଫାଇଣ୍ଡ କରିବ, କେଉଁ ଇଏରେ ଦେଇକି କେଉଁ ବେସିସ୍ରେ ଫାଇଣ୍ଡ କରିବ ସେ ବିଷୟରେ ଆସନ୍ତୁ ଜାଣିବା। ଆଉ ପ୍ରଥମେ ଦେଖ, ଏତେ ଭଲ ବୁଲିଶ୍ କ୍ୟାଣ୍ଡେଲ୍ ସହିତ ବ୍ରେକ୍ଆଉଟ୍ କଲା। ଯଦି ମାର୍କେଟକୁ ଉପରକୁ ଯିବାର ଥାନ୍ତା ତ ସେଇ ଜାଗାରେ ସେ ହଲ୍ଟ କରିନଥାନ୍ତା। ତ ହଲ୍ଟ ନ କରି ତା'ର 2ଟା କି 3ଟା କ୍ୟାଣ୍ଡେଲ୍ ପରେ ସେ ଅଟୋମେଟିକ୍ ଉପରକୁ ପଳେଇଥାନ୍ତା। ଆଉ ଯଦି ସେଇ ଜାଗାରେ ମାର୍କେଟ୍ ହଲ୍ଟ କରୁଛି ତ ସେଇ ଜାଗାରେ ପ୍ରେସର୍ ଅଛି, ତ ସେଲିଂର ପ୍ରେସର୍ ଅଛି। ଆଉ ଠିକ୍ ତାପରେ ଦେଖନ୍ତୁ, ଗୋଟେ ବଡ଼ ରେଡ୍ କ୍ୟାଣ୍ଡେଲ୍ ସହିତ ସେ ଯେଉଁ ଗ୍ରୀନ୍ କ୍ୟାଣ୍ଡେଲ୍ର ଲୋକୁ ବି ବ୍ରେକ୍ କରିଥିଲା, ଯାହାଦ୍ୱାରା କି କନଫର୍ମେସନ୍ ମିଳିଗଲା କି ଏଇ ବ୍ରେକ୍ଆଉଟ୍ଟି ଫେକ୍ ଅଟେ। ଆଉ ଏଇ କନଫର୍ମେସନ୍ ସହିତ ତାପରେ ଯେଉଁ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନଟି ଆମର ବନିଛି ସେଟାକୁ ଆମର ବେୟାରିଶ୍ ଇଙ୍ଗଲଫିଂ କୁହନ୍ତି। ଆଉ ସେଇ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନର ତା'ର ହାଇ ରହିଲା ମୋର ଷ୍ଟପଲସ୍, ଆଉ ତାପରେ ମୁଁ ଟ୍ରେଡ୍ଟି ନେଇଥିଲି। ଏହା ଥିଲା ଆମର ଗୋଟେ ଲଜିକ୍। ତ ଆଉ ଗୋଟେ ଲଜିକ୍ ଦେଖିବାକୁ ଗଲେ, ମାର୍କେଟ୍ ସେ ବୁଲିଶ୍ କ୍ୟାଣ୍ଡେଲ୍ ବ୍ରେକ୍ଆଉଟ୍ ପରେ କାହିଁକି ଏତେ ଏମିତି ହେଲା, କାହିଁକି ତଳକୁ ଆସିଲା, ଯେଉଁ କଲ୍ ବାୟର ମାନେ ଥିବେ ସେ ଜାଗାରେ ସେଇ କ୍ୟାଣ୍ଡେଲ୍, ଯେଉଁ ଆମର ଗ୍ରୀନ୍ କ୍ୟାଣ୍ଡେଲ୍ଟି ଫର୍ମେସନ୍ ଏତେ ଭଲ ଭାବରେ ପଜିଟିଭନେସ୍ରେ ବ୍ରେକ୍ଆଉଟ୍ ଦେଲା ପରେ ଯେଉଁ କଲ୍ ବାୟର ମାନେ ଥିବେ ସେ ଜାଗାରେ ସେମାନେ କ'ଣ ଭାବିବେ ନା, ଏତେ ଭଲ ପଜିଟିଭ୍ କ୍ୟାଣ୍ଡେଲ୍ ବ୍ରେକ୍ଆଉଟ୍ ଦେଇଛି ତ ସେମାନେ କଲ୍ ବାଇଂରେ ଇଣ୍ଟରେଷ୍ଟ କରିବେ, କଲ୍ ବାଇଂ ପ୍ରତି ସେ ଆଟ୍ରାକ୍ଟ ହେବେ। ଆଉ ଯେଉଁମାନେ କଲ୍ ବାଇ କରିବେ ତାଙ୍କ ଷ୍ଟପଲସ୍ କେଉଁଠି ରହିବ ନା, ସେଇ କ୍ୟାଣ୍ଡେଲ୍ର ତଳେ ଯେତିକି ରହିଲା ସେଇଠି ତାଙ୍କ ଷ୍ଟପଲସ୍ ସବୁ ରହିବ। ଆଉ ଯେହେତୁ ତାଙ୍କ ଷ୍ଟପଲସ୍ ସବୁ ତଳେ ରହିଛି ତ ମାର୍କେଟ୍ ସବୁବେଳେ ଷ୍ଟପଲସ୍ରେ ଚାଲେ, ଲିକ୍ୱିଡ଼ିଟିରେ ଚାଲେ। ତ ଷ୍ଟପଲସ୍ ଯୁଆଡ଼େ ତ ମାର୍କେଟ୍ ସିଆଡ଼େ ଯିବାର ସମ୍ଭାବନା ବହୁତ ଅଧିକ ଥାଏ। ତ ଏତିକି ମନେ ରଖିଥାନ୍ତୁ, ମାର୍କେଟ୍ ସବୁବେଳେ ଷ୍ଟପଲସ୍ରେ ଚାଲେ। ହଁ, ଯଦି ଆପଣ ଷ୍ଟକ୍ ମାର୍କେଟ୍ ପ୍ରତି ଇଣ୍ଟରେଷ୍ଟ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କୁ ଏଇଭଳି ଅପଡ଼େଟ୍ ଆସିବ। ଆଉ ତା ସହିତ ମୋତେ ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ, କାରଣ ଇନଷ୍ଟାରେ ପ୍ରତ୍ୟେକ ଦିନ ଆମର ଲାଇଭ୍ ଟ୍ରେଡ୍ ହେଉଛି। ତ ଗୋଟାଏ ଲେଖାଏଁ ଟ୍ରେଡ୍ ଆପଣଙ୍କ ସହିତ ପ୍ରତ୍ୟେକ ଦିନ। ମୋ ଇନଷ୍ଟାଗ୍ରାମର ଲିଙ୍କ୍ ବାୟୋରେ ଅଛି, ତ ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ।